Audio Jungle. Audio Jungle. ଆଜି ବସନ୍ତ ଭାଇଙ୍କ ଜନ୍ମ ଦିବସରେ ଆମ ବନ୍ଦେ ମାତରମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ବସନ୍ତ ଭାଇଙ୍କର ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ହେମନ୍ତପାଟଣା ଗ୍ରାମରେ 1955 ମସିହା ଅକ୍ଟୋବର ମାସ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସ୍ୱର୍ଗତ ନରସିଂହ ସାହୁ, ମାତାଙ୍କ ନାମ କେଶରୀ ସାହୁ। ବର୍ତ୍ତମାନ ସେ ଜୀବିତ ଅଛନ୍ତି ଓ ବସନ୍ତ ଭାଇଙ୍କ ପ୍ରତି ତାଙ୍କର ସ୍ନେହ ମମତା ଆଜି ବି ରହିଛି ଓ ସେ ନିଜକୁ ଗୌରବାନ୍ୱିତ ମନେ କରନ୍ତି ଯେ ବସନ୍ତ ଭାଇଙ୍କ ପରି ଜଣେ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇ ଓ ଦେଶ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଛନ୍ତି ବୋଲି ଗର୍ବର ସହ ମା କୁହନ୍ତି। ବସନ୍ତ ଭାଇଙ୍କ ମା ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ ସମ୍ମିଳନୀ ଦିଲ୍ଲୀଠାରେ, କଟକଠାରେ ଏବଂ ବିଭିନ୍ନ ୟୁନିୟନର ସମ୍ମିଳନୀରେ ଯୋଗଦାନ କରିଛନ୍ତି। ସେ ଏଥିପାଇଁ ଅନେକ ଖୁସି। ବସନ୍ତ ଭାଇ 1968 ମସିହାରୁ ବାପାଙ୍କ ସଙ୍ଗେ ଆସିଥିଲେ। ପ୍ରଥମେ କଟକ ସଙ୍ଗତ ମଠରେ ଚାଟଶାଳୀ ପାଠ, ମାରୱାଡ଼ି ହାଇସ୍କୁଲରୁ ସପ୍ତମ ଶ୍ରେଣୀରୁ ପାଠ ଛାଡ଼ି କଟକ ନୟା ଗୋଟିଏ ଲୁଗା ଦୋକାନରେ ଚାକିରି ପ୍ରାରମ୍ଭ କରନ୍ତି ମାସିକ ଦରମା 40 ଟଙ୍କାରୁ। ଦିନେ କଟକ ଚୌଧୁରୀ ବଜାରସ୍ଥିତ ନୟା ସଡ଼କଠାରେ ଗୋଟିଏ ମିଟିଂ ଦ୍ୱାରା ଜାଣିବାକୁ ପାଇଲେ ଯେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବ୍ୟବସାୟୀ କର୍ମଚାରୀ ସଂଘ ନାମକ ଏକ ସଂଘ ଦୋକାନୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସଭା ସମିତି ଆନ୍ଦୋଳନ କରୁଛି। ସେହିଦିନଠାରୁ ବସନ୍ତ ଭାଇ ଖୋଜି ଚାଲିଲେ କେଉଁଠାରେ ସଂଘ କାର୍ଯ୍ୟାଳୟ। ସୌଭାଗ୍ୟକୁ କଟକ ଜଉଳିଆପଟିସ୍ଥିତ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟଠାରେ ସାକ୍ଷାତ ହୁଏ ଶ୍ରୀ ସରୋଜ କୁମାର ମିତ୍ର, ଯିଏକି ଭାରତୀୟ ମଜଦୁର ସଂଘର ଓଡ଼ିଶା ରାଜ୍ୟର ପ୍ରଥମ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ସେହିଦିନଠାରୁ ବସନ୍ତ ଭାଇଙ୍କ ନିଶା ଲାଗିଲା ସଂଗଠନ କାର୍ଯ୍ୟରେ କିପରି ଯୋଗ ଦେବି। କିଛିଦିନ ପରେ ବ୍ୟବସାୟୀ କର୍ମଚାରୀ ସଂଘର ଜଣେ ସାଧାରଣ ସଦସ୍ୟ, ତାପରେ କାର୍ଯ୍ୟକର୍ତ୍ତା ରୂପେ ଆଗେଇ ଚାଲିଲେ ଏବଂ ଉକ୍ତ ସଂଘର ସାଧାରଣ ସମ୍ପାଦକ, ଧୀରେ ଧୀରେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ସମ୍ପର୍କରେ ଆସିବା ଦ୍ୱାରା ଭାରତୀୟ ମଜଦୁର ସଂଘର କଟକ ଜିଲ୍ଲାର କର୍ମକର୍ତ୍ତା, ତାପରେ ରାଜ୍ୟ କମିଟି ସଦସ୍ୟ, ତାପରେ ରାଜ୍ୟ ପଦାଧିକାରୀ ରୂପେ ବିଭିନ୍ନ ସଂଗଠନର ଦାୟିତ୍ୱ ନେଇ ଚାଲିଲେ। ବଳିଷ୍ଠ ନେତୃତ୍ୱ ଏବଂ ନିଷ୍ଠାପର ସେବା ମନୋବୃତ୍ତି ଯୋଗୁଁ ବହୁ ଘାତ ପ୍ରତିଘାତ ଦେଇ ସଂଗଠନ କାର୍ଯ୍ୟରେ ଜଣେ ଆଗଧାଡ଼ିର ନେତା ରୂପେ ବେଶ୍ ପରିଚିତ। ବସନ୍ତ ଭାଇ ଜଣେ ଅତି ଆତ୍ମବିଶ୍ୱାସୀ, ପ୍ରେମୀ ଓ ଈଶ୍ୱରଙ୍କ ସେବକ ରୂପେ ନିଜକୁ କର୍ମକ୍ଷେତ୍ରରେ ସାମିଲ କରିପାରିଛନ୍ତି। ତାଙ୍କ ଦ୍ୱାରା ଅନେକ ଶ୍ରମ ସଂଗଠନମାନ ଗଠନ କରାଯାଇଛି। ସେଗୁଡ଼ିକ ମଧ୍ୟରୁ all Odisha anganwadi ladies workers association ଅନ୍ୟତମ, ଯାହାକି ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛି। ଆଶାକର୍ମୀ ଏବଂ ଆଶା ସାଥୀମାନଙ୍କର ସଂଗଠନ କରି ଶୋଷିତା ପୀଡ଼ିତା ଅବସ୍ଥାରେ ଥିବା କର୍ମୀମାନଙ୍କୁ ନ୍ୟାୟ ଦେଇପାରିଛନ୍ତି ସଂଗଠନ ଜରିଆରେ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଲାଗି ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରି 1990 ମସିହାରେ 8 ଦିନ ଭୁବନେଶ୍ୱରସ୍ଥିତ ଝାରପଡ଼ା ଜେଲରେ ଥିଲେ। ଧରିତ୍ରୀ ପ୍ରେସର କର୍ମଚାରୀମାନଙ୍କର ହକ୍ ପାଇଁ ଆନ୍ଦୋଳନ କରି 4 ଦିନ ଜେଲ୍ ଯାଇଥିଲେ। ଠିକ୍ ସେହିପରି କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ କେନ୍ଦ୍ରର କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନ କରି 15 ଦିନ କଟକ ଚୌଦ୍ୱାରସ୍ଥିତ ସର୍କଲ ଜେଲରେ ରହିଥିଲେ। ପରବର୍ତ୍ତୀ ସମୟରେ କଟକ ଶ୍ରମ କାର୍ଯ୍ୟାଳୟଠାରେ ଶ୍ରମିକମାନଙ୍କ ଆନ୍ଦୋଳନ ଯୋଗୁଁ ମିଥ୍ୟା କେସ୍ରେ ଗୋଟିଏ ଦିନ ଜେଲ୍ ଯିବାକୁ ପଡ଼ିଥିଲା ତାଙ୍କୁ। ବିଭିନ୍ନ ସମୟରେ ଗଣ ଆନ୍ଦୋଳନ, ଧାରଣା, ବିକ୍ଷୋଭ ଓ ଘେରାଉ ସମୟରେ ଅନେକବାର ସେ ଗିରଫ ହୋଇଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱ ସମାଜର ଅନ୍ଧକାର ଦୂର କରିବାରେ ଆଲୋକବର୍ତ୍ତିକା ସଦୃଶ। ସମାଜ ସେବା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ। ବିଶେଷ କରି ଶ୍ରମିକ ଭାଇ ଭଉଣୀଟି କିମ୍ବା ସାଧାରଣ ଲୋକଟି ଚିକିତ୍ସା ପାଇଁ ଆସିଲେ ଖୋଜି ବୁଲନ୍ତି ବସନ୍ତ ଭାଇଙ୍କୁ। କାରଣ କାହାର ମେଡ଼ିକାଲରେ ରକ୍ତ ଦରକାର। କିଏ କ୍ୟାନ୍ସର ମେଡ଼ିକାଲରେ ଚିକିତ୍ସା ଅବା ଅପରେସନ୍ ପାଇଁ, କିଏ ବଡ଼ ମେଡ଼ିକାଲର ଦୁର୍ଘଟଣା ସମୟରେ ଚିକିତ୍ସା ପାଇଁ ଆସିବା ଖବର ପାଇଲେ ଦୌଡ଼ିଯାଆନ୍ତି ବସନ୍ତ ଭାଇ ଓ ସହଯୋଗର ହାତ ବଢ଼ାଇ ଦିଅନ୍ତି। ଅନେକ ରୋଗୀ ଚିକିତ୍ସିତ ହୋଇ ଭଲରେ ଘରକୁ ଫେରିଥାନ୍ତି। ପରବର୍ତ୍ତୀ ସମୟରେ ବସନ୍ତ ଭାଇ ରାଜ୍ୟରେ କାର୍ଯ୍ୟ ଦେଖିବା ସହିତ ହୋଇଯାଆନ୍ତି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ କୃଷି ଏବଂ ଗ୍ରାମୀଣ ମଜଦୁର ସଂଘ ଓ ଅଖିଳ ଭାରତୀୟ କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ପଦାଧିକାରୀ ଓ ଦାୟିତ୍ୱପୂର୍ଣ୍ଣ ପଦପଦବୀରେ ନିଜର କର୍ମକୁଶଳତା କାରଣରୁ ସର୍ବଭାରତୀୟ ସ୍ତରରେ ହୁଅନ୍ତି ବେଶ୍ ପରିଚିତ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଗୁରୁଦାୟିତ୍ୱ ନେଇ ବିଭିନ୍ନ କମିଟିର ସଦସ୍ୟ ହୋଇପାରିଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କର MPEDA, Marine Product Export Development Authority member ହୋଇ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ଆନ୍ତର୍ଜାତିକ ସମ୍ମିଳନୀରେ ଯୋଗଦାନ କରିବାର ସୁଯୋଗ ପାଇଛନ୍ତି। ରାଜ୍ୟର ଶ୍ରମ ବିଭାଗ ତରଫରୁ ସର୍ବନିମ୍ନ ମଜୁରୀ ପରାମର୍ଶଦାତା କମିଟିର ସଦସ୍ୟ, ଅଣସଂଗଠିତ ଶ୍ରମିକମାନଙ୍କ କଲ୍ୟାଣ ବୋର୍ଡ଼ର ସଦସ୍ୟ, ବିଶେଷ କରି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ମାନ୍ୟବର ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ରାଜ୍ୟର 30 ଲକ୍ଷ ନିର୍ମାଣ ଶ୍ରମିକ ଉପକୃତ ହୋଇପାରିଛନ୍ତି। ବିଭିନ୍ନ ସମୟରେ ବହୁ ସେମିନାର, ଶିକ୍ଷା ଶିବିରରେ ସେ ଯୋଗଦାନ କରିଛନ୍ତି। ଦିଲ୍ଲୀଠାରେ ଥିବା ବି ଭି ଗିରି ଜାତୀୟ ଶ୍ରମ ପ୍ରତିଷ୍ଠାନ ଓ ବମ୍ବେଠାରେ ଥିବା ଶ୍ରମିକ ଶିକ୍ଷା କେନ୍ଦ୍ରରେ ଶିକ୍ଷା ଗ୍ରହଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ସୁବ୍ୟବହାର କାରଣରୁ ଅନେକ ବିଶିଷ୍ଟ ବ୍ୟକ୍ତି ଓ ଅଧିକାରୀମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଶ୍ରମିକ କଲ୍ୟାଣ, ସେବା ଓ ଶ୍ରମ ସଂଗଠନ କ୍ଷେତ୍ରରେ ନିଷ୍ଠାପର, ନିରବଚ୍ଛିନ୍ନ ଓ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ରାଜ୍ୟସ୍ତରୀୟ ଶ୍ରମିକ ଦିବସ ସମାରୋହ 2016 ଅବସରରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତା ସହିତ ଭାଇଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ବସନ୍ତ ଭାଇ ସେହି ଟଙ୍କାକୁ 51,000 ଟଙ୍କା କରି ସଂଘ କାର୍ଯ୍ୟରେ ଲଗାଇବା ପାଇଁ ସଂଘକୁ ପ୍ରଦାନ କରିଥିଲେ। ଲୁଗା ଦୋକାନରେ ଚାକିରି କରୁଥିବା ସମୟରେ ବିଭିନ୍ନ ସମୟରେ ଦୋକାନୀ କର୍ମଚାରୀମାନଙ୍କର ଅଧିକାର ପାଇଁ ଆନ୍ଦୋଳନ କରିବାକୁ ପଡ଼ିଥିଲା। ସେଥିପାଇଁ ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନଙ୍କର ଦିନକୁ ଦିନ ରାଗ ବଢ଼ିବାକୁ ଲାଗିଲା। ଫଳରେ ବାରମ୍ବାର ଚାକିରିରୁ ବାହାରିବାକୁ ପଡ଼ିଲା ତାଙ୍କୁ। ଶେଷରେ 1986 ମସିହାରେ ଦୋକାନର ମାଲିକ କହିଲେ, "ଦୁଇଟି ମଧ୍ୟରୁ ଗୋଟିଏ କାମ କରିବାକୁ ପଡ଼ିବ। ଦୋକାନରେ ଚାକିରି କର, ନଚେତ୍ ସଂଘ କାମ କର।" ଶେଷରେ ବସନ୍ତ ଭାଇ କରିବା ପାଇଁ ମନ ବଳାଇ ଲୁଗା ଦୋକାନରେ ଚାକିରିରୁ ଇସ୍ତଫା ଦେଲେ ଓ ସଂଘର ଜଣେ ସକ୍ରିୟ ଆଜୀବନ କର୍ମକର୍ତ୍ତା ହେବା ପାଇଁ ନିଷ୍ପତ୍ତି ନେଲେ। ଦୋକାନ ମାଲିକ ବସନ୍ତ ଭାଇଙ୍କୁ 3600 ଟଙ୍କା ଦେଲେ ଓ କହିଲେ, "ତୁମେ ଏ ଟଙ୍କା ନେଇ ଯାଅ।" କାରଣ ବସନ୍ତ ଭାଇଙ୍କ ମାସିକ ଦରମା ସେତେବେଳକୁ 400 ଟଙ୍କା ଥିଲା। ଭାରତୀୟ ମଜଦୁର ସଂଘର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ହେବା ପାଇଁ ସେ ସଂକଳ୍ପ ନେଇ ଆଗେଇ ଚାଲିଲେ। ସେହି ସମୟରେ ଭାରତୀୟ ମଜଦୁର ସଂଘର ପରିସ୍ଥିତି ଓ ଆର୍ଥିକ ସ୍ଥିତି ସେତେଟା ସୁଦୃଢ଼ ନଥିଲା। ଘରେ ବାପାଙ୍କୁ ମାସିକ 300 ଟଙ୍କା ଦେଉଥିଲେ। ବାପା ଜାଣିଥାନ୍ତି, ପୁଅ ମୋର ଚାକିରି କରି ମୋତେ ଦରମା ଦେଉଛି। ପ୍ରକୃତରେ ସେତେବେଳେ ବସନ୍ତ ଭାଇ ଚାକିରି ଛାଡ଼ି ଦେଇଥିଲେ। ବର୍ଷକ ପରେ ମାଲିକ ଦେଇଥିବା ପଇସା ସରିଗଲା। ତେଣୁ ପୁଣି ସେ ଶ୍ରମଶକ୍ତି ନାମକ ଏକ ଲଟେରୀ କରିଥିଲେ। ଟିକେଟର ଦାମ ମାତ୍ର 1 ଟଙ୍କା। ଯାହା ହେଉ 14,000 ଟଙ୍କା ଲଟେରୀ ଟିକେଟ ବିକ୍ରି କରି ଲଟେରୀ ମାଧ୍ୟମରେ ଲୋକମାନେ ସାଇକେଲ, ଟିଭି, ରେଡ଼ିଓ ପାଇଲେ। ଶେଷରେ ସେଥିରୁ 4500 ଟଙ୍କା ବଳିଥିଲା। ସେଥିରେ ଏକ ବର୍ଷ ଯେନତେନ ପ୍ରକାରେଣ ଚଳିବାକୁ ପଡ଼ିଲା। ବସନ୍ତ ଭାଇ ମାନନୀୟ ସ୍ୱର୍ଗୀୟ ଦତ୍ତପନ୍ତ ବାପୁରାଓ ଠେଙ୍ଗଡ଼ିଜୀ, ବଡ଼େ ଭୈୟା ରାମନରେଶ ସିଂ, ପ୍ରଭାକର ଘାଟେ, ପୂର୍ବତନ ସାଧାରଣ ସମ୍ପାଦକ, ପୂର୍ବତନ ସଭାପତି ମନୋହର ଭାଇ ମେହଟା, କେନ୍ଦ୍ରୀୟ ଉପସଭାପତି ପଣ୍ଡିତ ରାମପ୍ରକାଶ ମିଶ୍ର, ସଂଗଠନ ସମ୍ପାଦକ ଓମ୍ ପ୍ରକାଶ ଅଘୀଙ୍କ ଭଳି ତପସ୍ୱୀ ସାଧକମାନେ ମାତୃଭୂମି ପାଇଁ ନିଜକୁ ସମର୍ପଣ କରିଥିଲେ। ଏଭଳି କର୍ମକର୍ତ୍ତା କର୍ମଯୋଗୀମାନଙ୍କର ସାନ୍ନିଧ୍ୟରେ ଆସି ତାଙ୍କର ଯଶସ୍ୱୀ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ସେ ଭାରତୀୟ ମଜଦୁର ପ୍ରତିଷ୍ଠାତା ସ୍ୱର୍ଗୀୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କର ଅତି ନିକଟତମ ପ୍ରିୟଭାଜନ ହୋଇପାରିଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ଆପାତକାଳୀନ ଏମର୍ଜେନ୍ସି କରାଇ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ଜେଲ୍ ପଠାଇଥିଲାବେଳେ ଭାରତୀୟ ମଜଦୁର ସଂଘର ଓଡ଼ିଶାର ମୁଖ୍ୟ ସରୋଜ କୁମାର ମିତ୍ର 17 ମାସ ଜେଲ୍ ଯିବା ସମୟରେ ବସନ୍ତ ଭାଇ ସେତେବେଳକୁ ଲୁଗା ଦୋକାନରେ ଚାକିରି କରୁଥିଲେ। ଜାଉଁଳିଆପଟିସ୍ଥିତ ସଂଘ କାର୍ଯ୍ୟାଳୟକୁ ବାରମ୍ବାର ଆସୁଥିବା କାରଣରୁ ତାଙ୍କ ପ୍ରତି ଧୀରେ ଧୀରେ ମୋହ ବଢ଼ିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ବୋଟ୍ କ୍ଲବ ଇଣ୍ଡିଆ ଗେଟ୍ଠାରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଲକ୍ଷାଧିକ ଶ୍ରମିକମାନଙ୍କର ସମାବେଶ ହୋଇଥିଲା। ସେଠାରେ ମାନନୀୟ ଗାନ୍ଧିଜୀଙ୍କ ଭାଷଣ ସମସ୍ତଙ୍କୁ ଚକିତ କରିଥିଲା। ସେହି ଆନ୍ଦୋଳନରେ ବସନ୍ତ ଭାଇଙ୍କର ପ୍ରଥମ ଯୋଗଦାନ ଥିଲା। ସେହି ଦିନଠାରୁ ବସନ୍ତ ଭାଇଙ୍କର ନେତୃତ୍ୱରେ ବିକାଶ ଘଟିଲା ଓ ମନରେ ଦୃଢ଼ ସଂକଳ୍ପ ନେଇ ଓଡ଼ିଶା ଫେରିଲେ। ସେହିଦିନଠାରୁ ନିଜର ଦାୟିତ୍ୱବାନ କାର୍ଯ୍ୟ ପାଇଁ ଆଗଭର ହୋଇ କାର୍ଯ୍ୟରେ ଆଗେଇ ଚାଲିଲେ। ଦିନେ ହେଲେ ପଛକୁ ଚାହିଁଲେ ନାହିଁ। ବହୁ ଘାତ ପ୍ରତିଘାତ ମଧ୍ୟରେ ଆଗେଇ ଚାଲିଲେ ନିଜର କର୍ମମୟ ଜୀବନରେ। 1989 ମସିହାରେ ଅଯୋଧ୍ୟାରେ ରାମ ମନ୍ଦିର ପୁନରୁଦ୍ଧାର ପାଇଁ ଯେଉଁ ଜନ ଆନ୍ଦୋଳନ ହୋଇଥିଲା, ସେହି ଆନ୍ଦୋଳନରେ ଝାସ ଦେଇ ଫୈଜାବାଦସ୍ଥିତ ମେଡ଼ିକାଲରେ 16 ଦିନ ଚିକିତ୍ସିତ ହୋଇଥିଲେ। ବସନ୍ତ ଭାଇଙ୍କର ଏଭଳି ଘଟଣା ସମସ୍ତେ ଜାଣି ଆଶ୍ଚମ୍ବିତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ସଭାସମିତି ଦ୍ୱାରା ବସନ୍ତ ଭାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଯୋଧ୍ୟାର ସେଦିନର ଲୋମଟାଙ୍କୁରା କାହାଣୀ, ଶହ ଶହ ଲୋକଙ୍କୁ କିପରି ହତ୍ୟା କରାଗଲା, ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯାହାସବୁ ତଥ୍ୟ ସଂଗ୍ରହ କରିଥିଲେ, ସେସବୁକୁ କଟକର ରାଷ୍ଟ୍ରଦୀପ ମଧ୍ୟରେ ପ୍ରକାଶ ପାଇଥିଲା। ଏହା ଥିଲା ବସନ୍ତ ଭାଇଙ୍କ ଏକ ଜୀବନ୍ତ କାହାଣୀ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପାର କରୁଣା ଯୋଗୁଁ ସେ ନୂତନ ଜୀବନ ପାଇ ଓଡ଼ିଶା ମାଟିକୁ ଫେରିଆସିବା ସମୟରେ କଟକ ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ମାନନୀୟ ଦତ୍ତୋପନ୍ତ ବାପୁରାଓ ଠେଙ୍ଗଡ଼ିଜୀଙ୍କ ନେତୃତ୍ୱରେ କଲିକତାଠାରେ ସ୍ୱଦେଶୀ ଜାଗରଣ ମଞ୍ଚର ସମ୍ମିଳନୀରେ ଯୋଗଦେଇ ସେଠାରୁ ସେବାଗ୍ରାମ ଯାଇଥିଲେ, ଯେଉଁଠି ମହାତ୍ମା ଗାନ୍ଧୀଙ୍କର କର୍ମସ୍ଥଳ। ଗୋସମ୍ପଦ ରକ୍ଷା ପାଇଁ ସେବାଗ୍ରାମରୁ ହାଇଦ୍ରାବାଦସ୍ଥିତ ଅଲକବୀର କସେଇଖାନା ପର୍ଯ୍ୟନ୍ତ 14 ଦିନିଆ 2200 କିଲୋମିଟର ପଦଯାତ୍ରାରେ ଯୋଗଦାନ କରିଥିଲେ। ଭାରତରୁ 14 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ଥିଲେ। ଶେଷରେ ଠାରେ ଗିରଫ ମଧ୍ୟ ହୋଇଥିଲେ। ଆନ୍ଦୋଳନର ପ୍ରଥମ ଦିନ ସେବାଠାରେ ମହାତ୍ମା ଗାନ୍ଧୀଙ୍କର 86 ବର୍ଷୀୟା ତୃତୀୟ ବନ୍ଧୁ ବସନ୍ତ ଭାଇଙ୍କ ବେକରେ ଫୁଲମାଳ ଦେଇ ଗାନ୍ଧିଜୀଙ୍କର ଚରଖା ସୂତାର ମାଳ ପିନ୍ଧାଇଥିଲେ ଓ କହିଥିଲେ, ଆପଣମାନେ ମହାତ୍ମା ଗାନ୍ଧୀ ଓ ବିନୋବା ଭାବେଙ୍କର ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି। କାରଣ ସେମାନଙ୍କର ସ୍ୱପ୍ନ ଥିଲା ଗୋସମ୍ପଦ ରକ୍ଷା ପାଇଁ। ସେହି ଆନ୍ଦୋଳନ ବସନ୍ତ ଭାଇଙ୍କ ଜୀବନରେ ଅନେକ ପ୍ରେରଣା ଯୋଗାଇଥିଲା। ବସନ୍ତ ଭାଇଙ୍କର ଯାତ୍ରା ଆରମ୍ଭ ହୁଏ ପୁରୁଣା ସାଇକେଲ 140 ଟଙ୍କାରେ କିଣି। ସଂଗଠନ କାର୍ଯ୍ୟରେ ନିୟୋଜିତ ହୋଇ ବଢ଼ି ଚାଲିଲେ ନିଜ କର୍ମକ୍ଷେତ୍ରରେ। ସେହି ସମୟରେ ଅନେକ ଥର ଦୈବୀ ଶକ୍ତିର ସମ୍ମୁଖୀନ ହୋଇଛନ୍ତି। ମା'ଙ୍କ କରୁଣା ସଦାସର୍ବଦା ତାଙ୍କ ପାଇଁ ବରଦାନ ଥିଲା। ଅନେକ ବାର ମୃତ୍ୟୁମୁଖରୁ ମଧ୍ୟ ବଞ୍ଚିଛନ୍ତି। କେବଳ ମା ଦୈବୀଶକ୍ତି କାରଣରୁ ବସନ୍ତ ଭାଇ କୁହନ୍ତି, ତାଙ୍କ ଜୀବନରେ ତାଙ୍କର ତିନିଥର ଶୋକସଭା ବି ସରିଛି। ଆମ ସଭିଙ୍କର ଭାଇ ଓଡ଼ିଶାର ରାଜ୍ୟପାଳଙ୍କ କାର୍ଯ୍ୟାଳୟଠାରେ ଅନେକ ଥର ରାଜ୍ୟପାଳଙ୍କୁ ଭେଟି ସାକ୍ଷାତ କରି ଶ୍ରମିକମାନଙ୍କର ଦୁଃଖ ଦୂର କରିପାରିଛନ୍ତି। ସେହି ବସନ୍ତ ଭାଇଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଅନେକ ଭାଇ ଓ ଭଉଣୀମାନେ। ବସନ୍ତ ଭାଇଙ୍କ ଦ୍ୱାରା ଗଢ଼ା ହୋଇଥିବା ଅନେକ ସଂଗଠନ ମଧ୍ୟରୁ ଜାତୀୟ ଧାନ ଗବେଷଣା କେନ୍ଦ୍ରର ସଂଗଠନ ଅନ୍ୟତମ। ବହୁ ସଂଘର୍ଷ, ଆନ୍ଦୋଳନ, କାର୍ଯ୍ୟ ବନ୍ଦ, 144 ଧାରା, ଗିରଫଦାରୀ ଫଳରେ 40 ବର୍ଷ ଧରି ଶୋଷଣର ଶିକାର ହେଉଥିବା ଶ୍ରମଜୀବୀମାନଙ୍କର ସମସ୍ୟାର ଅନ୍ତ ଘଟିଲା ଓ ସମସ୍ତ ଶ୍ରମିକ ନ୍ୟାୟ ପାଇପାରିଲେ। ବିରୁଦ୍ଧରେ ଶ୍ରମ ସଂଘର୍ଷ କରି ଶ୍ରମିକମାନଙ୍କୁ ନ୍ୟାୟ ଦେବାରେ, ଚାକିରି କ୍ଷେତ୍ରରେ ସେମାନଙ୍କର ପ୍ରାପ୍ୟ ପାଇବାରେ, ଅନେକ ଆନ୍ଦୋଳନ କରି ଲକ୍ଷ ଲକ୍ଷ ଟଙ୍କା ଶ୍ରମିକମାନେ ପାଇବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଘରୋଇ ସିକ୍ୟୁରିଟି ସଂସ୍ଥାରେ ହଜାର ହଜାର ଶ୍ରମିକମାନେ ଶୋଷଣର ଶିକାର ହେଉଥିଲେ। ସେମାନଙ୍କୁ ସର୍ବନିମ୍ନ ମଜୁରୀ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇର ସୁବିଧା ଦିଆଯାଉ ନଥିଲା। ଅନ୍ୟାୟ ଭାବରେ ଚାକିରିରୁ ଛଟେଇ, ଯିଏ ଏହାର ପ୍ରତିବାଦ କଲା ତାକୁ ମିଥ୍ୟା କେସ୍ରେ ଜେଲ୍ ପଠାଇ ଦିଆଯାଉଥିଲା। 1993 ମସିହାରେ ସରୋଜ ଦାସ ନାମକ ଜଣେ ବହିଷ୍କୃତ ସିକ୍ୟୁରିଟି କର୍ମଚାରୀ ଭାଇ ଶ୍ରମ ଅଫିସ ଦ୍ୱାରା ସମ୍ପର୍କ କଲେ, ବସନ୍ତ ଭାଇଙ୍କ ସହିତ ସଂଗଠନ ପାଇଁ ପ୍ରୟାସ କଲେ। 1995ରେ ସଂଘ ସ୍ଥାପନା, ତାପରେ ପ୍ରଥମ ସମ୍ମିଳନୀ ଭୁବନେଶ୍ୱରଠାରେ। ବାରମ୍ବାର ଆନ୍ଦୋଳନ କରିବା ଫଳରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇ ସର୍ବନିମ୍ନ ମଜୁରୀର ଆଇନର ପରିସରଭୁକ୍ତ କରାଯାଇ ଆଜି ହଜାର ହଜାର ଶ୍ରମିକମାନେ ସୁବିଧା ସୁଯୋଗ ପାଇପାରିଲେ। ଉକ୍ତ ସଂଘ Odisha Security and Service Employees ୟୁନିୟନର ଥିଲେ ସାଧାରଣ ଯେପରି କଟକ ପାନ୍ଥ ନିବାସରେ ସଂଗଠନ ନଥିଲା। କର୍ମଚାରୀଙ୍କ ଶୋଷଣ ଓ ଅନ୍ୟାୟର ଚରମ ସୀମା ଟପିଯାଇଥିଲା। ସେଦିନ 1990 ମସିହାରେ କାର୍ଯ୍ୟରତ ଶ୍ରମିକ ଦୈନିକ 11 ଟଙ୍କା ପାଉଥିବା କର୍ମଚାରୀମାନଙ୍କୁ ବ୍ୟବସାୟୀ କର୍ମଚାରୀ ସଂଘରେ ସଭ୍ୟ କରାଇ ତାଙ୍କର ଆନ୍ଦୋଳନ ଜରିଆରେ ସେଦିନର କର୍ମଚାରୀମାନେ ଆଜି ସ୍ଥାୟୀ ହୋଇ 30,000ରୁ ଅଧିକ ଟଙ୍କା ପାଇଲେଣି। ରାଜ୍ୟରେ ଗ୍ରାମାଞ୍ଚଳରେ ଥିବା ନଳକୂପ ମରାମତି ଓ ପମ୍ପ ଅପରେଟର ଭାଇମାନଙ୍କୁ ଏକତ୍ରିତ କରି ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘ ମାଧ୍ୟମରେ ଏ ରାଜ୍ୟର 12,000 ଶ୍ରମିକ ନିର୍ମାଣ ଶ୍ରମିକର ପରିଚୟ ପାଇପାରିଲେ। ଏହା ସମ୍ଭବ ହୋଇପାରିଛି ବସନ୍ତ ଭାଇଙ୍କ କାରଣରୁ। ଶୋଭାଯାତ୍ରାରେ ଓ ଶବଯାତ୍ରାରେ ବସନ୍ତ ଭାଇ ସବୁ ଜାଗାରେ ଦେଖିବାକୁ ମିଳନ୍ତି। କର୍ମକ୍ଷେତ୍ରରେ କର୍ମ ପାଇଁ କଠୋର ସାଧନା ଓ ତ୍ୟାଗ କରି ଜୀବନକୁ ତିଳ ତିଳ କରି ଜାଳିଛନ୍ତି ଦୀନ ଦୁଃଖୀଙ୍କ ମୁଖରେ ଚେନାଏ ହସ ଫୁଟାଇବା ପାଇଁ। ସେ ଏକାଧାରରେ ଜଣେ ସୁଦକ୍ଷ ସଂଗଠକ, ତପସ୍ୱୀ, ସାଧକ, କବି ଓ ଲେଖକ ମଧ୍ୟ। ବିଶେଷ କରି ବସନ୍ତ ଭାଇ ଅନେକ କବିତା ଲେଖିଛନ୍ତି, କିଛି ମଧ୍ୟ ପ୍ରକାଶ ପାଇଛି। ସେଥିମଧ୍ୟରୁ ମାଗୁଛି ଭିକ୍ଷା, ଯିବା ସେହି ପଥେ, କର୍ମୀର ସନ୍ଦେଶ ବେଶ୍ ଲୋକପ୍ରିୟ ହୋଇପାରିଛି। ଅଙ୍ଗନବାଡ଼ି ସଂଗଠନର ପ୍ରଗତି ପଥେ ମାନନୀୟ ଦତ୍ତପନ୍ତ ଠେଙ୍ଗଡ଼ିଜୀଙ୍କର କରକମଳରେ ଦସ୍ତଖତ ଓ ଶୁଭକାମନା ଜଣାଇଥିଲେ। ବାସ୍ତବରେ ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ଭାରତୀୟ ମଜଦୁର ସଂଘର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳିତ ନିଷ୍ପେଷିତ ମାନବ ସମାଜର ସେବାରେ ବ୍ରତୀ ହୋଇ ଦୁଃଖୀ ରଙ୍କଙ୍କ ମୁଖରେ ହସ ଫୁଟାଇବା କାର୍ଯ୍ୟରେ ସର୍ବଦା ସମର୍ପିତ। ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ପ୍ରିୟ ବସନ୍ତ ଭାଇଙ୍କ ସମ୍ପର୍କରେ ଆସି ତାଙ୍କର ତ୍ୟାଗ, ତପସ୍ୟା ଓ ନିଷ୍ଠାପର ସାଧନାରେ ଅନେକ ଭାଇ ଭଉଣୀ ପ୍ରେରିତ ହୋଇ ନିଜକୁ ସମାଜ ସେବାରେ ଲଗାଇବା ପାଇଁ ଆଗେଇ ଆସିଛନ୍ତି। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ତାଙ୍କର ଅଗ୍ରଣୀ ଭୂମିକା ଓ ନିରାଡ଼ମ୍ବର ଜୀବନଯାତ୍ରା ଆମ୍ଭମାନଙ୍କର ପଥ ପ୍ରଦର୍ଶନ କରୁଥାଉ। ତାଙ୍କର ସୁସ୍ଥ ନିରାମୟ ଜୀବନ, ଦୀର୍ଘ ଜୀବନ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରୁଅଛୁ କି ମା ଭାରତୀର ସୁଯୋଗ୍ୟ ସନ୍ତାନ ଚିରବସନ୍ତ ହୋଇ ଭାରତ ଭୂମିକୁ ଏହିପରି ଚିରପଲ୍ଲବିତ କରୁଥାଉ। ଜୟ ହିନ୍ଦ।